চেষ্টা যারা অফ আছে অন করে দিলে নরমাল কাস্টম রুমটা এটা হ্যালো অন আছে নরা কাস্টম নরমাল কাস্টমটা না লুট মিলিয়ন তাহলে ব্রো যে রুম মেকার থা উসকা লাইন কাট হো গিয়া তো মঙ্গলি ভাড়া বলছে এক্সকিউজ যা করে দিও বেঞ্চ ছুরো ঝড়িয়া দেলে কাম হ্যাঁ আসছিস কার্ড हाँ लेफ्ट रे मार देंगे करते हैं क्या सीरियसली लोटा पढ़ी ले बढ़िया हूँ तभी टाइम वेस्ट ପଢା ପଢିଲେ କ'ଣ ହବ କହିଲୁ ପେଲିନି ମାଗେ କିଏ ରେ କ'ଣ ବେ ହେଲେ ବେଞ୍ଚ ମାଗେ କୋଉଠୁ ପଳେଇ ଆଇଲି ବେ ଚୁପ ରହିଯାବେ ମାନେ କ'ଣ ପଳେଇ ଆଇଲେ ବୋଲେ କ'ଣ ପୁଷ୍ଟ ହେଉଛୁ ବନୁଥିଲା ନା କନ୍ଧ ପାଖରେ ଲଉଡ଼େ କ'ଣ କରୁଥିଲୁ କହୁନୁ ଡାଇରେକ୍ଟ ଗନ୍ଦା କହିକା ମାନେ ବୁଝିପାରୁନି ତା ରିଆକ୍ସନଟା ଦେଖିଲ କି ନାହିଁ ଏମିତି ନର୍ମାଲ ହେଇଥିଲା ବେଞ୍ଚ କ'ଣ ବେ କେମିତି କହିଥାନ୍ତା ଆବେ ଏମାନେ କେତେବେଳେ ଆସିଲେ ଡିବିଏସ୍ଟା ଆସିକି ମାରିବେ ତ ଜାଣିପାରିଲନି ତୁମେ କ୍ୟାମେରା ବୁଲୁଥିବ କ୍ୟାମେରା ବୁଲୁଥିବ ସ୍ପ୍ଲିଟ୍ ସ୍କ୍ରିନ୍ ସ୍ପ୍ଲିଟ୍ ସ୍କ୍ରିନ୍ ଏପଟେ ଟାଇପ୍ କର ବରିଜି କୋଡି ବୁଲି କରିବେ ବେ ଯଦି ମୁଁ କିଛି କରିଥାନ୍ତି ଗୋଟେ ଘରେ ବସି କିଛି କରିଥାନ୍ତି ନା ଦେଖ ମୁଁ କୋଡି ବରିଜି ହଁ ଓପନ ଠିଆ କି ବି କରିଦେବୁ ତୁ ବି କଳିଆଟା ବେଶୀ ଯାଇଥିଲା ଶୁଣୁ ରାଜା ସେମିତିରେ ଆକ୍ଚୁଆଲି ଆମେ ଗୋଟେ ଗୋଟେ ଗନ୍ ଧରିବା କଥା ଦିଦିଟା ଗନ୍ ଧରିବା ଦରକାର ନାହିଁ ୟୁଜି କରୁନି କିଏ କହିଲା ମୁଁ ତ କରେ ଗୋଟେ ଆସିଲା ଗାଡିଟେ ତ ସେ କଣ କରୁଛି କିଛି ଅଫ୍ ଅଫ୍ କରିପାରେନି ତ କହିଲା ହଉ ଛାଡ଼ ମରିଯିବା ଆଉ ହେଲା ମରିଯିବା କଣ ଏକ୍ସକ୍ୟୁଜ୍ ଦେଇଦେବା ମୁଁ ତ ଏକ୍ସକ୍ୟୁଜ୍ ଦେବ ଜାଣିନି ହଁ ବା ବଂଶ ଚଉଦ ପୁରୁଷ ସମସ୍ତଙ୍କୁ ଫୋନ ଦେଇ ଜୀବନରେ କିଛି କରିନି ଲୁ ଚାଲୁଛି କରି ହାଇଟ୍ ମାରି ଆରେ ମାରିଛୁ ଜିନ୍ଦଗିରେ ବ୍ଲକ ପାଇଛୁ ଖାଲି ଖାଇଥିବୁ ମାରିନଥିବୁ କାହାକୁ ଲବଡ଼େ ମୋ ଏକ୍ସ ବି ମତେ ବ୍ଲକ୍ କରିନି ବେଞ୍ଚ ଯାଇକି ଦେଖିଦେ ଏଇ ଯୋଉ ଆମେ ଗୋଟେ ଏସ୍ ଜି ରୋଟେସନଟା ଦଉଛେ କୋଉ ଖୁସିରେ ମୋର ସତ ଆଉ ରହିଲା 58 ଦିନ ଲବଡ଼େ ମୋ ଏକ୍ସାମ ତ ଏକ୍ସାମଟା ଇମ୍ପୋର୍ଟାଣ୍ଟ ନାଇଁ ରେ ଲବଡ଼େ ଆଇ ଆମ୍ ଆଉଟ୍ ନୀଡ୍ ଆମୋ କପି ଫପି କରି କପି ନା ଚାଉ ଚାଉ ଆନୁଆଲ ଫଙ୍କସନ କରୁଛନ୍ତି ପିଲା ଧୋତି ପକେଇକି ଲବଡ଼େ ଟେଣ୍ଟ ହାଉସ ଆଣିବାକୁ ବେଞ୍ଚ ବଜେଟ ନାହିଁ ବେଞ୍ଚ ଧୋତି ଫୋତି ପକେଇ ଭାଲୁ ହେଇ ବେଞ୍ଚ ବଢ଼େ ଗୋଟେ ବଡ ଷ୍ଟେଜରେ ବେଞ୍ଚ ମିଳନ୍ତା ଗୋଟେ ପରଫର୍ମାନ୍ସ କରିବାକୁ ଗୋଟେ ବଡ଼ ହଁ ଗୋଟେ ରିପ୍ରେଜେଣ୍ଟ କଲୁ ବେଞ୍ଚ ଗୋଟେ ଏ ମାଧ୍ୟମରେ ଏହାକୁ ଛୁଟି ନିଜେ କରନ୍ତୁ ବୋଲି ଏଡିଟିଂ ନିକି ଜାଣନ୍ତୁ ଆରେ ଏଡିଟିଂ କଥା କହୁନି ଏଡିଟିଂ ତ ହେଇପାରିବ ଭଲ ଏଡିଟିଂ ତ ଭଲ ଆମେ ଏଇଟା ଧରିବା
देख आगे ଦେଖା ହେଲା ଆସିବ ଆସିବ ଏଠି କିଏ ବନିକି ରହିବ
chicks. I don't like them anymore.